ଭାତ ନ ଦିଆ ହଉ ଆଗେ ଖାଲି ଆପଣ ନିଜେ ରୁଷିଆ ଠିକ ଅଛି ତ ନହେଲେ ଦରବା ନାହିଁ କାଲିକି ତାକୁ ଦୁକାଳ ଚଳିଗଲା କଳସ ବାହିରେ ରଖ ଭିତରକୁ ପଛ ଭିତରକୁ କଳସ ଗୁଡା ହଉଛି ଗଡିଆ ଭିତରକୁ ପଛ ବୁଡ ଚାଲା ଭିତରକୁ ଦେଖି ପାରୁଥିବ ପୁରା ମୁଣ୍ଡ ବୁଡୁଛି ନା ये दादा हम बुणी की आनी सारे बुड़े हेटू दादा मुझे जान दादा उठी दादा बर्तमान बुड़े उठी पारना दादा हरी बोल माता कालीश्वर तो माता काली तो कलश पूजा हलवानी कलश गुड़े छुईबे ना बुढ़े बुढ़े आसर कलश गुड़ा आम सरी बर्तमान मुझे देखी भोजन व्यवस्था कौन कौन है देख पानी बम पानी पानी ब्लास्ट फिंगा टीम हाथ धर भाई फिंग कि मानु ना हाथ फुटिଯିବ भाई रो भाई बम ब्लास्ट कर दे बर्तमान नालुआर बाण फुटा नालुआ नालुआ उड़ गया कलश फुटा कलश बाहर रख चूना करदेला कलश चूना कर दिया नहीं तो गाई बर्तमान देखी पार्छु आमर बर्तमान काली पूजा माता कलश शोभा यात्रा बर्तमान बाहरला बर्तमान कलश धरी सांग भूंग तीन जन कलश उड़े तीन जन आम बर्तमान कलश उड़े बाण फुटा बाण बर्तमान फुटुची रास्ता आड़े किसी मानु ना हाणी फिंगू दुकान चढ़ीगला बाण दुकान चढ़ीगला डेंजर रे बाबा फांका जगह छाड़ लाइन तार अच्छी यारी छाड़ हाबाटा को पटे दउछे ए जळे देला हाटा जागी हाटी दइलानी ए ये जाऊ नहीं काहे से पवन वाला
ଏ ଉଡେଇ ଦେଲା ଆଜି ଯାଇଛୁ ଏଥର ଯାଇଛୁ ପବନ ଠେଲିନି ୟାର ଏଥର ଗଲା ପବନ ଠେଲୁନି ତା ବାଣ ଏଇକ୍ଷଣି ବ୍ଲାଷ୍ଟ ହେଇଥିଲା ୟାର ଗଲା ଗଲା ଘୁରି ଘୁରି ଯାଉଛ ନାଇଁ ଖତରନାକ ଗଲା ଭାଇ ନା ଖସିବନି ଯେତେ ପର୍ଯ୍ୟନ୍ତ ଜଳୁଥିବ ସେତେ ପର୍ଯ୍ୟନ୍ତ ମନେ ମାଛି କାଇଁ ମାନୁ ତ ଗାଇସ୍ ବର୍ତ୍ତମାନ ଆକାଶ ଛତା ଆମେ ଉଡେଇବା ସେ ଆଗ ଉଡେଇ ସାରନ୍ତୁ ସାଙ୍ଗର ଉଡା ଯୋଉ ତୁ ଏଠି ଦିଆସିଲି ମାର ଏଠି ଆସିଲେ ମାର ଆଉ ଦେଖିବୁ ଏଇଟା ସୋ ଗାଇଜ୍ ଦୀପାବଳିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଯେମିତି ଗୋଟିଏ ଦୀପ ଅନ୍ଧାରରୁ ଆଲୋକ ପ୍ରଦାନ କରେ ଠିକ୍ ସେମିତି ଆପଣଙ୍କ ଜୀବନରେ ସମସ୍ତ ଦୁଃଖ ଦୂର ହୋଇ ସୁଖ ଆସୁ ଏବଂ ଆନନ୍ଦରେ ଆପଣଙ୍କ ପରିବାର ଓ ଆପଣଙ୍କର ସଂସାର ଭଲରେ କଟୁ ସମସ୍ତଙ୍କୁ ମୋ ତରଫରୁ ଦିଲଦାର ଦେଶୀ ବ୍ଲଗ୍ସ ତରଫରୁ ହାର୍ଦ୍ଦିକ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ହାପି ଦିୱାଲି ଓ କାଳୀ ପୂଜାରେ ଅନେକ ଅନେକ ଶୁଭେଚ୍ଛା तो गाज ये देखु या मो बुढ़ा माँ घर तो बर्तमान कौन सब दीप कारण लगा देखी पारे पूरा दीप चारिपट बर्तमान सजा 108 दीप लगी देखु आपण आपण घरे केमी सब दीप लगे कमेंट कर निश्चय कह जरावती चंचड़ी झरा ये फाड़ दो है ये फाड़ने घिरी ना चंचड़ी घिरा हले दे नागिगला तले नागिगला हाँ घिरा घिरा तक पेड़ अखाड़ुआ जगह रही तो अखाड़ुआ जगह रही अरे गुड़ मारदे घाटा तो घाटा करदेल तो गाय बर्तमान बाड़ फुटा कार्यक्रम आरंभ हो रसुण बाण देने गोटे कर फुटिया रसुण बाण फुटेवा फटा मारते भाई बाण फुटा काली पूजार समस्त शुभेच्छा काली माता खाया सब बस ना कौन
ଭାତ ଦିଆନି ଫଟୋ ଭାତ ନ ଦିଆଉ ଆଗେ ଖାଲି ପତ୍ର ଆଗେ ଉଠାଅ ଭାତ ଅର୍ଡ଼ର ଆସିଛି ହଁ ଆନେ ପ୍ଲେଟ୍ ଦଉନ୍ତୁ ପ୍ଲେଟ୍ ବର୍ତ୍ତମାନ କାଳୀ ପୂଜା ମାତାଙ୍କର କଳସ ଗୁଡ଼ା ସରିଯାଇଛି ବର୍ତ୍ତମାନ ଆମେ ବସିଛେ ସମସ୍ତେ ଗାଁ ଲୋକଙ୍କ ସହିତ ମୁଁ ବସିଛି ଖାଇବା ବର୍ତ୍ତମାନ ଖାଇବା ଯାହାକି ପ୍ରସାଦ ପାଣି କାହିଁ ଆମକୁ ମିଳୁନାହିଁ ଆଉ ସବୁ ଖିଆ ସରିଲାଣି ଖାଲି ଭାତ ଖାଉଛି ପାଣି ପାଣି କାର୍ଡ ଦରକାର ଇଏ ସବୁ ଖାଇସାରିଲା ଟେଷ୍ଟ ହେଇଛି ନା ଦାଦା ଭଲ ଟେଷ୍ଟ ଆମର ସରିଲାଣି ପୁରା ଚାଟି ଦେଇଛନ୍ତି ସବୁ ଦେଖିପାରୁଥିବେ ସବୁ ଆଜି କାଳୀ ପୂଜାରେ ଆମ ଗାଁରେ ଗ୍ରାମବାସୀ ବୃନ୍ଦମାନେ ବର୍ତ୍ତମାନ ଖାଦ୍ୟ ଆହରଣ କରୁଛନ୍ତି ରାତି 11 ଘଟିକା ସମୟରେ ପାଣି ବୋତଲ ଗୋଟେ ଗୋଟେ ମିନେରାଲ ୱାଟର ପିଉଛନ୍ତି ଏ ପିଲାକୁ ଶୀତ ଲାଗୁଛି ତରକାରୀ ଭାତ ସବୁ ଛାଡ଼ିଛି ଲୁଭର ନେଇଯାଇଛି ଆଉ ନା କ'ଣ ତମର ଆଉ କ'ଣ ଦରକାର ଟେଷ୍ଟ ହେଇଛି ନା ପାଣି ବୋତଲ ତ କାହିଁ ଆମେ ପାଇନେ ମୁଁ ତ ପାଣି ବୋତଲ ପାଇନି ଗୋଟେ ଗୋଟେ ନୂଆ ବୋତଲ ପାଇଛନ୍ତି ସବୁ ଡାଲି ପାଇଲ ଏ ବା ଖାଉଛ ପ୍ରାୟ ଡାଲି ଭାତ ଯାହା ଖାଇଛୁ ଯାହା ଖାଇଛ ଅନୁଷ୍ଠାନ ଯାହା ଖାଇଛୁ ଭଲ ହେଇଛି ବାସ୍ ଦେଖନ୍ତୁ ସବୁ ଆମର ବର୍ତ୍ତମାନ ପୂଜନ ପୂଜା ଉପଲକ୍ଷେ ସବୁ ଚାଲିଛି ଆନନ୍ଦ ବଜାର ସବୁ ଖାଇକି ଆନନ୍ଦିତ ହେଇକି ଯାଉଛନ୍ତି ମିନେରାଲ ୱାଟର ଦିଆହଉଛି ଦେଖିପାରୁଛି ଏଭଳି ଆଉ ଅନୁଷ୍ଠାନ ପାଇଏନି ଆପଣ ଲାଗିଛ ଭିଡ଼ିଓକୁ ଭାଇ ବହୁତ ଲାଇକ୍ ସେୟାର ଆଉ ସବସ୍କ୍ରାଇବ କରିବେ ଯେମିତି ଗରିବର ଭାଇ ଆଜି ଆମେ ବର୍ତ୍ତମାନ ପ୍ରସାଦ ଖାଉଛେ ଡାଲି ଘାଣ୍ଟ ଟିକେ ଖଟା ଦେଇନାହାନ୍ତି ଆସୁଛନ୍ତି ଖଟା ଦେବା ପାଇଁ ଆଉ ଆଗର ସବୁ ଆମର ଦେଖନ୍ତୁ ବୟସ୍କ ଲୋକମାନେ ସବୁ ବସିକି ଖାଉଛନ୍ତି ସେଠି ଆମର କୀର୍ତ୍ତନ ଚାଲିଛି ଲାଇଭ ଗାର୍ଡ ଚାଲିଛି ଆମର ଏ ଚକ୍ରଧର ଖାଉଛନ୍ତି ତାଙ୍କୁ ଟିକେ ଦେଖିଛନ୍ତି ଏ ଭାଇକି ଟିକେ ସବସ୍କ୍ରାଇବ କରନ୍ତୁ ଚ୍ୟାନେଲ ଆମର ନନା ଖାଉଛନ୍ତି ଅଭିନନା କେମିତି ଅଛି ତରକାରୀ ଭଲ ଲାଗୁଛି ଆପଣ ନିଜେ ରୁଷିଆ ଠିକ ଅଛି ତ ନହେଲେ ଦରବା ନାହିଁ କାଲିକି ଆଉ ଗାଇଜ ଆପଣମାନେ ଗାଁର ଭିଡ଼ିଓକୁ ବହୁମାତ୍ରା ଲାଇକ୍ ସେୟାର କରନ୍ତୁ ସବସ୍କ୍ରାଇବ କରନ୍ତୁ ଆପଣଙ୍କୁ ଏତିକି ଅନୁରୋଧ ଆମେ କିଛି ପାଇଲେ ଖାଲି ପତର ଘାଣ୍ଟ ଖାଇଚାଲ